आमे दी जण कॉफी पीबू बोली ब्राह्मणियार पळि आसिल राणीतेल 100 ପାଇଁ ଏତିକି ଜିନିଷ ଆସିଲା। ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ କୁ ସ୍ୱାଗତ ଜଣାଉଛି। ସକାଳ ଆସି ଦୋକାନରେ ବସି ଯାଇଛି। ଭାଇ ଥିଲେ ସିଏ ଗଲେଣି ଘରକୁ ଖାଇତେ। ମୁଁ ବି ଖାଇକି ପଳେଇ ଆସିଛି। ବାପା ଗଲେଣି ଭଦ୍ରକ ଦୋକାନ ପାଇଁ ସଉଦା ଆଣିତେ। ଆଜି କଣ କଣ ସବୁ କଣ୍ଟେଣ୍ଟ ମିଳିବ ମୁଁ ତ ଜାଣିନି, କିନ୍ତୁ ଯାହା ବି କଣ୍ଟେଣ୍ଟ ମିଳିବ ଭଲ ମିଳିବ। ମାର୍କେଟ ଭିଉ କିଛି ଏମିତି କରିଛି, ଆଗ ବି ଭଲ ଅଛି। ଏବେ ଟିକେ ଟିକେ ଗରମ ଲାଗୁଛି। ରାତି ହେଲା ବେଳକୁ ଶୀତ ଟିକେ ପଡି ଯାଉଛି। ଜଣେ କଷ୍ଟମର ଆସିଲା ତେଲ ଦେଲି, ଆଉ ଜଣେ ଆସିଲା ଚକଲେଟ କୁରକୁରି ନେଲେ। କିଛି ସମୟ ପରେ ଆମ ବଙ୍କୁ ଆସିଲା, ଚେୟାର ବସିଥିଲି ଉଲ୍ଲେଇକି ତଳେ ଆସିକି ବସିଗଲି। ଆଉ ଆମ ପାଖରେ ବସିଥିଲା ମଞ୍ଜି ବାଲା। ଆମେ 3 ଜଣ ବସିକି କଥା ହେଲୁ। ତାପରେ ଆସିଥିଲା କାଳିଆ ଭାଇ। ଦିନ ସାରା ଦୋକାନରେ ବେପାର କରିକି ଦୋକାନ ବନ୍ଦ କରି ପଳେଇ ଆସିଲି ଘରକୁ। ଏଠି ଆସି ଦେଖିଲା ବେଳକୁ ମୋ ଭାଣିଜି ରୋଷେଇ କରିକି ହାଣ୍ଡି କଡକା ଧୁଉଛି। ମୁଁ ପଚାରିଲି ଆଜି କଣ କଣ ରାନ୍ଧିଥିଲୁ? ମତେ କହୁଛି ଯାହା ବି ରାନ୍ଧିଥିଲି ସବୁ ନିଜେ ଖାଇ ଦେଇଛି। ତା ସହିତ କଥା ନ ହେଇକି ଖାଇ ଦେଇକି ପଳେଇ ଆସିଲି ଦୋକାନକୁ। ଥଣ୍ଡା ଗାଡି 2 ପରେ ଆସିଥିଲା, ଥଣ୍ଡା ରଖିକି ସେଠି ବ୍ଲଗ କୁ ଷ୍ଟପ କରିଥିଲି। ଯାଇକି 4ଟାରେ ବ୍ଲଗ ଆରମ୍ଭ କରିଥିଲି। ବାପା ଯୋଉ ଯାଇଥିଲେ ଭଦ୍ରକ କେକ୍ସ ଦୋକାନ ପାଇଁ କିଛି ଜିନିଷ ସରି ଯାଇଥିଲା। ଏମିତି କି ପାର୍ଟି ପେପର, ସ୍ନୋ ସ୍ପ୍ରେ ଆଉ ବେଲୁନ ସରି ଯାଇଥିଲା, ସବୁ ଆଣିଥିଲେ। ଫ୍ରିଜରେ କେକ୍ ଅଛି, ଆହୁରି 1 ପଏଣ୍ଟ ଆଜି 2ଟା ଆଣିଛନ୍ତି। ଏଠି ଦୋକାନ କାମ ସାରିକି ରାତିରେ ମୁଁ ଆଉ କାଳିଆ ଭାଇ ଆସିଥିଲୁ ରାଣୀତେଲ ଖାଲି କଫି ପିଇବା ପାଇଁ। ଆମେ ଗୋଟେ ଏମିତି ଛୁଆ 8-9 କିଲୋମିଟର ପଳେଇ ଆସିଛୁ ମାତ୍ର ଖାଲି କଫି ପିଇବୁ ବୋଲି। ଆଜିର ବ୍ଲଗ ଏଇ ରଖୁଛି, ଆଉ ଦେଖିବା ନେକ୍ସଟ ବ୍ଲଗ ରେ।